ଶ୍ରାବଣ ପରେ ଧରା ପୃଷ୍ଠକୁ ଆସିଛି ଭାଦ୍ରବ। ଏହି ମାସରେ କୁମାରୀ ଝିଅମାନେ ଭାଲୁକୁଣୀ ଓଷା ପାଳିବେ। ଖୁଦୁରୁକୁଣୀ ବା ଭାଲୁକୁଣୀଙ୍କୁ ପୂଜା କରି ଭାଇମାନଙ୍କ ପାଇଁ କରିବେ ମଙ୍ଗଳ କାମନା। ବିଭିନ୍ନ ଅଞ୍ଚଳରେ ଏହି ପୂଜା ବ୍ୟାପକ ଆକାରରେ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ମୂର୍ତ୍ତି କାରିଗର ଖୋଲିଛନ୍ତି ରଙ୍ଗର ବସରା। ସ୍ଥାନୀୟ ଚାହିଦାକୁ ନେଇ ତିଆରି କରିଛନ୍ତି ଛୋଟରୁ ବଡ଼ ଆକାରର ମାଙ୍କ ମୂର୍ତ୍ତି। ମୂର୍ତ୍ତି କାରିଗରର ଗାଁ ଭାବେ ଜଣାଶୁଣା କଟକ ଜିଲ୍ଲା ସାଲେପୁରର କ୍ରିଷ୍ଣାପୁର ଗାଁରେ ଏବେ ମୃଣ୍ମୟୀ ମୂର୍ତ୍ତି ତିଆରିରେ ନିମଗ୍ନ ଶିଳ୍ପୀ। ଭାଦ୍ରବ ମାସ ରବିବାରଗୁଡ଼ିକରେ ହେଉଥିବା ଭାଲୁକୁଣୀ ପୂଜା ପାଇଁ ମୂର୍ତ୍ତିଗୁଡ଼ିକରେ ଦେଉଛନ୍ତି ଶେଷ ସ୍ପର୍ଶ। ଏଠାରେ 8ରୁ 10 ପ୍ରକାର ମୂର୍ତ୍ତି ହେଉଛି ଓ ଏଗୁଡ଼ିକର ଦାମ 50 ଟଙ୍କାରୁ ଆରମ୍ଭ ହୋଇ 1500 ଟଙ୍କା ରହିଥିବା କହିଛନ୍ତି ଗାଁର ଜଣେ ପ୍ରମୁଖ ଶିଳ୍ପୀ। ତେଣେ ମୂର୍ତ୍ତି କିଣିବାକୁ ଗାଁରୁ ଆସିଥିବା ଜଣେ କ୍ରେତା କହନ୍ତି, ଏଠାରେ ଶସ୍ତାରେ ସୁନ୍ଦର ମୂର୍ତ୍ତି ମିଳୁଥିବାରୁ 5ରୁ 6 ବର୍ଷ ହେଲା ଏଉଠୁ ମୂର୍ତ୍ତି ନେଉଛି। 150 ଟାରୁ ଆରମ୍ଭ 1500 ପର୍ଯ୍ୟନ୍ତ ଅଛି ଭାଲୁକୁଣୀ। ତାପରେ ଜିନିଷ ବି ମୋର ଭଲ, ଆମ ସ୍ତ୍ରୀ ଭଲ କରୁଛନ୍ତି କାମ, କିନ୍ତୁ ଆମ ମନକୁ ଯିବନି ଆଙ୍କ ଜିନିଷ ସବୁ ଭଲ, ପଇସା ବରଉନାହାନ୍ତି କିନ୍ତୁ ଭଲ ଜିନିଷ କେହି ବାରି ହେଉନାହାନ୍ତି, ଛୁଆ ବି ଖୁସି ହେବେ ଦେଖିଲେ। ସରିଛି ମୂର୍ତ୍ତି ଗଢ଼ା କାମ, ଛାଞ୍ଚରୁ ବାହାରିଥିବା ମୂର୍ତ୍ତିଗୁଡ଼ିକରେ ଏବେ ଦିଆଯାଉଛି ରଙ୍ଗ। ବାଇଗଣୀ, ନାରଙ୍ଗୀ, କମଳା ଓ ହଳଦିଆ ରଙ୍ଗ ସହିତ ଚିକ୍ମିକ୍ କରୁଥିବା ପାଉଡରର ପ୍ରଲେପ ଦେଇ ବଜାର ପାଇଁ ମୂର୍ତ୍ତିଗୁଡ଼ିକୁ ପ୍ରସ୍ତୁତ କରୁଛି ଶିଳ୍ପୀ। ଏଭଳି କାମରେ ନିୟୋଜିତ ହୋଇଥିବା କ୍ରିଷ୍ଣାପୁରର ଯୁବଶିଳ୍ପୀ ତପନ ପରିଡ଼ା କହନ୍ତି, ଏକଦା ମୂର୍ତ୍ତି ତିଆରି ପାଇଁ ପାଖରେ ଥିବା ପୋଖରୀ ନିକଟରୁ ଆସୁଥିଲା ମାଟି, ଏବେ ସେହି ମାଟିରେ ମୂର୍ତ୍ତି ହୋଇପାରୁନଥିବାରୁ ବାହାରୁ କିଣିବାକୁ ପଡ଼ୁଛି। ବାହାରୁ ମାଟି ଓ ରଙ୍ଗ କିଣି ଆଣି ବଞ୍ଚାଇ ରଖିଛୁ କୌଳିକ ବୃତ୍ତି। ଏଠାରେ ନିର୍ମିତ ମୂର୍ତ୍ତି ଭୁବନେଶ୍ୱର, କଟକ, ଚୌଦ୍ୱାର, କେନ୍ଦ୍ରାପଡ଼ା ଓ ଜଗତପୁର ବଜାରକୁ ଯାଉଛି। ଲାଭ କମିଯାଇଥିଲେ ହେଁ କୌଳିକ ବୃତ୍ତିକୁ ପାଳି ଆସୁଛୁ। 300 ଅଛି, 400 ଅଛି, 500 ବି ଅଛି, ତା ଦେହରେ 1500 ଅଛି, ଏମିତି ସବୁ ମିଶିକି ଅଛି ଆଉ। ଢେଙ୍କାନାଳ ପର୍ଯ୍ୟନ୍ତ ଯାଏ, କଟକ ଏପଟରେ ଯାଏ, ଚୌଦ୍ୱାର ଯାଏ, ତାପରେ ଏପଟେ ଟାଙ୍ଗି ଯାଏ, ତାପରେ ଏପଟେ ଆମର ସାଲେପୁର ଏରିଆ ଯାଏ। ସୁବିଧା ଦିଆଗଲେ ସେମାନଙ୍କ ଜୀବିକା ସହିତ ତିଷ୍ଠି ପାରିବ ସଂସ୍କୃତି ଓ ପରମ୍ପରା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।